ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭୋଜନକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ଭୋଜନରେ ମୁଁ ଆପଣମାନଙ୍କୁ ଆଜି ଟମାଟୋ ଖଟା କରିକି ଦେଖାଇବି। ଚାଲନ୍ତୁ, ଟମାଟୋ ଖଟା ପାଇଁ ଆବଶ୍ୟକ ସାମଗ୍ରୀଗୁଡ଼ିକ ହେଲା ଟମାଟୋ। ଟମାଟୋକୁ ମୁଁ ଆକୁ ଭଲରେ ଧୋଇକି କାଟିକି ରଖିଛି। ଟମାଟୋ ଭଲରେ ଧୋଇକି କାଟିକି ରଖି ସାରିଲା ପରେ ସେଥିରେ ମୁଁ କିଛି ନଡ଼ିଆ କୋରା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଗୁଡ଼, ମେଥି ପତ୍ର, ଆମ୍ବ କଷିଆ ଅଦା, ଅଦା, ତେଜପତ୍ରକୁ ମଧ୍ୟ ମୁଁ ରଖିଛି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଟମାଟୋ ଖଟା। ଟମାଟୋ ଖଟା ପାଇଁ ମୁଁ କରେଇ ବସେଇଛି। କରେଇ ଗରମ ହେଇସାରିଲା ପରେ ଆବଶ୍ୟକ ହିସାବରେ ମୁଁ ତେଲ ଦେଲି। ତେଲ ଟିକିଏ ଗରମ ହେଇସାରିଲା ପରେ ମୁଁ ଏଥିରେ ଶୁଖିଲା ଲଙ୍କା ପକାଇଲି। ଶୁଖିଲା ଲଙ୍କା ଟିକିଏ ଭାଜି ହେଇଗଲା ପରେ ମୁଁ ଏଥିରେ ଜିରା ପକାଇଲି। ଜିରା ଭାଜି ହେଇଗଲା ପରେ ଫୁଟଣ ପକାଇଲି। ଫୁଟଣ ଟିକିଏ ଫୁଟିଗଲା ପରେ, ହେଇଗଲା ପରେ ଅଦା ଆଉ ଆମ୍ବ କଷିଆ ଅଦାକୁ ମଧ୍ୟ ପକାଇକି ଭାଜିଲି। ଅଦା, ଆମ୍ବ କଷିଆ ଅଦା ଭାଜି ହେଇସାରିଲା ପରେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇଲି। ଭୃସଙ୍ଗ ପତ୍ର ଟିକିଏ ଭାଜି ହେଇଗଲା ପରେ ମୁଁ ସେଥିରେ କିଛି ତେଜପତ୍ର ପକାଇଲି। ତେଜପତ୍ର ଟିକିଏ ଭାଜି ହେଇସାରିଲା ପରେ କଞ୍ଚା ଲଙ୍କା ପକାଇକି ତାକୁ ଭଲ ଭାବରେ ଭାଜିଦେଲି। ଭଲ ଭାବରେ ଭାଜି ହେଇଯାଇଥିବା କଟା ଯାଇଥିବା ଟମାଟୋକୁ ମଧ୍ୟ ତା ଦେହରେ ପକାଇଦେଲି। ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ ଆଉ ଲୁଣ ଗୁଣ୍ଡ ମଧ୍ୟ ପକାଇଲି। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ, କିଛି ଦରଦର ହେଇସାରିଲା ପରେ ଖଟା, ସେଥିରେ ମୁଁ ଗୁଡ଼ ଆଉ ନଡ଼ିଆ କୋରା ରଖାଯାଇଥିବା ନଡ଼ିଆ କୋରାକୁ ମଧ୍ୟ ପକାଇଲି। ତାକୁ ପକାଇ ଭଲ ଭାବରେ ଗୋଳେଇ ହେଇଗଲାଣି। ଦେଖନ୍ତୁ, ଖଟା ଏବେ ହେଇଗଲାଣି। ଖଟା ହେଲା ପରେ ସେଥିରେ କିଛି ଧନିଆ ପତ୍ର ଆଉ କିଛି ମେଥି ପତ୍ର ମଧ୍ୟ ଲାଷ୍ଟକୁ ପକାଇଲି। ସଭା ଲାଷ୍ଟରେ ଖଟା ହେଇସାରିଲା ପରେ ଭଜା ଯାଇଥିବା ଲଙ୍କା ଆଉ ଜିରା ଗୁଣ୍ଡକୁ ମଧ୍ୟ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତ ହେଇଗଲା ଟମାଟୋ ଖଟା। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଟମାଟୋ ଖଟା ଏବେ ପୁରା ପ୍ରସ୍ତୁତ ହେଇଗଲା।